ବର୍ତ୍ତମାନ ସମସ୍ତେ ଯିଏ ଚାକିରି ବାକିରି କଲା, ସିଏ ସମସ୍ତେ ଚାହିଁଲେ ଯେ ଆମେ ବାହାରେ ଘର ଜାଗା କିଣିକି ଘର କରି ରହିବୁ। କେହି ସବୁ ଆଉ ଗାଁ ଗାଁ ଫାଁ ରହିବାକୁ ଚାହୁଁନାହାନ୍ତି, ସମସ୍ତେ ସହର ମୁହାଁ। କିନ୍ତୁ ସହରରେ ରହିବାରେ ଯେମିତି ସହରରେ ରହିଲେ ଆପଣଙ୍କ ଘର ପାଖର ଲୋକ ଆପଣଙ୍କୁ ଚିହ୍ନିବନି କି ଜାଣିବନି, ଆପଣଙ୍କ ଘରେ କ'ଣ ହେଉଛି ଆପଣ ସିଏ ଜାଣିବନି କି ଆପଣ ବି ତାଙ୍କ ବିଷୟରେ କିଛି ଜାଣିବେନି। କେହି କାହା ବିଷୟରେ ଖୋଜ ଖବର ରଖିବେନି। ସିଏ ଭଲ, ସମସ୍ତେ ଗୋଟେ ଶାନ୍ତି ଚାହୁଁଛନ୍ତି ଯେ ଆମ ଜୀବନରେ କେହି ଦଖଲ ଅନ୍ଦାଜ ନ କରନ୍ତୁ। କିନ୍ତୁ ତାର ବି କିଛି ଗୋଟେ ଖରାପ ଗୁଣ ବି, ମାନେ ଖରାପ ପ୍ରଭାବ ବି ରହୁଛି। ଯେମିତି ଗତକାଲି ରାଉରକେଲାର ଜାରଦାଠାରେ ଗୋଟେ ଦମ୍ପତି, ଯିଏକି ସେଠି ଜାଗା କିଣି ଘର କରି ରହୁଥିଲେ, କିନ୍ତୁ ତାଙ୍କର ସ୍ୱାମୀ ଯିଏ ନିଟ୍ରେ ପ୍ରଫେସର ଅଛନ୍ତି, ସିଏ 4 ଦିନ ତଳେ ତାଙ୍କର ଡେଥ୍ ହେଇଯାଇଛି। ସେ ଘର ଭିତରେ ମାନେ ତାଙ୍କର ପଚିକି ପଚିକିରି 4 ଦିନ ପରେ ଗନ୍ଧ ହେଉଛି, ସେତେବେଳେ ପାଖ ପଡ଼ିଶା ଲୋକ, କାରଣ ତାଙ୍କ ମିସେସ୍ ଯିଏ, ସିଏ ହେଉଛନ୍ତି ମେଣ୍ଟାଲି ସିକ୍, ସିଏ ବି କିଛି କହିପାରୁନାହାନ୍ତି କି ଜାଣିପାରୁନାହାନ୍ତି। 4 ଦିନ ପରେ ଯେତେବେଳେ ଜାଣୁଛନ୍ତି ମାନେ ପାଖ ପଡ଼ିଶା ଲୋକ, ସେ ପୋଲିସକୁ ଖବର ଦେଲେ। ପୋଲିସ ଦେଖିଲା ବେଳକୁ ତାଙ୍କ ଡେଡ଼୍ ବଡ଼ି ତଳେ ପଡ଼ିଛି, ମାନେ ସିଡ଼ି ଘର ପାଖରେ ମୁଣ୍ଡ ମାଡ଼ ହେଇକିରି ବ୍ଲଡ଼ ପଡ଼ିକିରି ସେ ମରିଛନ୍ତି। କିନ୍ତୁ ସେଇ ଜିନିଷଟା ତାଙ୍କ ପିଲାମାନେ ସବୁ ବାହାରେ ରହୁଛନ୍ତି, କିଏ ପାଠ ସାଠ ପଢ଼ୁଛନ୍ତି, ଚାକିରି ବାକିରି କରୁଛନ୍ତି, ବାହାରେ ରହୁଛନ୍ତି, କେହି ନାହାନ୍ତି। ଆଉ ସେ ତାଙ୍କର ମିସେସ୍ ଯିଏ, ସେ ତ ମେଣ୍ଟାଲି ସିକ୍, ସେ କିଛି ବି ଜାଣିପାରୁନାହାନ୍ତି। କିନ୍ତୁ ଏଇ କଥା ଯଦି ଗାଁରେ ହେଇଥାନ୍ତା, ନିଶ୍ଚିନ୍ତ ସେ ତାଙ୍କର ଯେତେବେଳେ ପଡ଼ିଥିବ, ସଡ଼ନ୍ ଡେଥ୍ ହେଇନଥିବ, ନିଶ୍ଚିନ୍ତ ଅନ୍ୟମାନେ କିଏ ବି ଖବର ପାଇଥାନ୍ତେ, ଜାଣିପାରିଥାନ୍ତେ, ତାଙ୍କୁ ମେଡ଼ିକାଲ ବି ସିଫ୍ଟ କରିପାରିଥାନ୍ତେ। କିନ୍ତୁ ସେଠି କେହି କାହା ସହିତ ଯେହେତୁ ଲିଙ୍କ ନାହିଁ, ତାଙ୍କର ଡେଥ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ପଡ଼ିକି ତ ଡେଥ୍ ହେଇନଥିବ ନା। କିନ୍ତୁ ମାନେ ଯେହେତୁ ସେଠି କାହାର କାହା ସହିତ ସମ୍ପର୍କ ନାହିଁ, ସେ 4 ଦିନ ଯାକ ପରେ ହିଁ ସେଠି ଜଣାପଡ଼ୁଛି। ତେଣୁକରି ଯେଉଁ ବାହାରେ ରହିବାର ଯେତିକି ବି ଫାଇଦା ଅଛି, ଶାନ୍ତିରେ ରହିବେ ଶୃଙ୍ଖଳା, କିନ୍ତୁ କିଛି ଗୋଟେ ଅଘଟଣ ଘଟିଗଲେ ଆପଣଙ୍କ ସହିତ କିଏ ବି ସେଠି ସାଥ ଦେବାକୁ କିଏ ନଥିବେ, ଆପଣଙ୍କୁ କିଏ ହେଲ୍ପ କରିବାକୁ ନଥିବେ। ଆପଣଙ୍କ ସହିତ କାହାର ଲିଙ୍କ ନାହିଁ, କିଏ ହେଲ୍ପ କରିବ? ତେଣୁକରି ବାହାରେ ରହିବାର ସବୁ ଜିନିଷର ଯେତିକି ପଜିଟିଭ୍ ଅଛି, ନେଗେଟିଭିଟି ଅଛି ନା କ'ଣ କହୁଛନ୍ତି?